नमस्कार अर्गस अपडेट को स्वागत कर प्रथम नजर पकेबा हेडलाइंस उपरे राज्य कैबिनेट गुरुत्वपूर्ण निष्पत्ति नौटी प्रस्ताव उपरे बाजिला मोहर जारी रहिब अनुसा योजना पांच वर्ष में सामिल हेबे 25,000 छात्र छात्री भुवनेश्वर हेबो कैंस केयर सेंटर कोरोना संक्रमण वृद्धि को दृष्टि रखी बीएमसी रो पदक्षेप राजधानी देयुक्त संगरोध व्यवस्था कला बीएमसी ओयो होटल मा गेस्ट हाउस किम्स हॉस्पिटल पटिया रे रहिछि व्यवस्था पिपिली रे राजनीतिक हिंसा को नहीं बरसला बीजेपी संबित पात्रों को अभियोग शासक दल रे एजेंट साजिछि राज्य पुलिस हाइदर को खोजिबा बदल रे बिजेडी पई प्रचार करछि चौलियागंज थाना रे हाइदर सहयोगी याकूब आत्मसमर्पण एसीबी रे भेटुला हाइदर को देउतला बिरयानी सेपटे जेल डीआईजी कहले षडयंत्र जना पड़े कार्यानुष्ठान बढ़ुच्छ टेनसन राज्य में आज 1741 पॉजिटिव सुंदरगढ़ सर्वाधिक 268 चिन्हट आखि बुझे दुई बालेश्वर इमामी पेपर मिल्रु 101 आक्रांत चिन्हट मिल्र एक कलोनी माइक्रो कंटेनमेंट घोषणा देशरे उपर मुहा कोरोना आज 1,69,914 पॉजिटिव सुप्रीमकोर्टे अधारु अधिक कर्मचारी आक्रांत भिसी द्वारा हेबो सुनाणी कटकणा न मानिबा संक्रमण मुख्य कारण कहिले विशेषज्ञ अदा ट्रक्रु 920 किलो गंजे जबत ब्रह्मपुर स्थित पुकड़ीबंध जंक्शन धरला पुलिस 8 गिरफ मलकानगिर और गजपति चालाण होता सबुज चहर एवं कंपुचि पिपिली मैदान को ओल्लैले अपराजिता षडंगी बीजेपी प्रार्थी आश्रित पट्टनायक रोड शो सेपटे कोरोना संक्रमण जो भर्चुआल रैली करेंगे नवीन राज्य कैबिनेट गुरुत्वपूर्ण निष्पत्ति नौटी प्रस्ताव उपरे बाजिला मोहर जारी रहिबो अनुसा योजना पांच वर्ष में सामिल हेबे 25,000 छात्र छात्री एथि पई 569 कोटी 90 लाख टंका व्यवरात करा जाइछि सेपरी ओडिसा मंगल सेवार संशोधन करा जाइछि पदवी संख्या रे परिवर्तन और नूतन पदवी सृष्टि करा जिवो एहा सहित भुवनेश्वर हेबो कैंस केयर सेंटर आज मध्यान मुख्यमंत्री नवीन पट्टनायक अध्यक्षतारे बसिता ए बैठक रे ए प्रस्ताव उपरे मोहर बाजिछि ହାଇଦର ସହଯୋଗୀର ଆତ୍ମସମର୍ପଣ ଗ୍ୟାଙ୍ଗଷ୍ଟର ହାଇଦର ସହଯୋଗୀ ୟାକୁବ୍ର ଆତ୍ମସମର୍ପଣ କଟକ ଚଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ୟାକୁବ୍ ହାଇଦର କଟକର ଏସ୍ସିବିରୁ ଫେରାର ହେବା ପୂର୍ବରୁ ୟାକୁବ୍ ତାକୁ ସାକ୍ଷାତ କରିଥିଲା ଏସ୍ସିବିରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଖାଇବା ପାଇଁ ସେ ବିରିୟାନୀ ଦେଇଥିଲା ପରେ ହାଇଦର ସେଠାରୁ ଫେରାର ହୋଇଥିଲା ହାଇଦରକୁ ଧରିବା ପାଇଁ ଓଡ଼ିଶା ପୁଲିସ୍ ତଦନ୍ତ ଜାରି ରଖିଥିବା ବେଳେ ତାର ମୁଖ୍ୟ ସହଯୋଗୀ ୟାକୁବ୍ ଆଜି ଚଳିଆଗଞ୍ଜ ପୁଲିସ୍ ନିକଟରେ ଆତ୍ମସମର୍ପଣ କରିଛି ସେପଟେ ହାଇଦରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି କମିଶନରେଟ୍ ପୁଲିସ୍ ହାଇଦର ଫେରାର ପ୍ରସଙ୍ଗରେ ପ୍ରଥମଥର ପାଇଁ ମୁହଁ ଖୋଲିଲା ଜେଲ୍ ବିଭାଗ ହାଇଦର ବାରମ୍ବାର ଦେହ ଖରାପ ରହୁଥିଲା ତେଣୁ ବୁର୍ଲା ରେଫର କରାଯାଇଥିଲା ଆମେ ପୁଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଯଦି ଜେଲ୍ ବିଭାଗ ତରଫରୁ ଅବହେଳା ରହିଥିବ ଜଣାପଡ଼ିଲା ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ୍ ଡିଆଜି କହିଛନ୍ତି ତାର ଦେହ ଖରାପ ଥିବାରୁ ସେ ବାରମ୍ବାର ସେ ଯାଉଛି ଆମର ଯାହା ରେକର୍ଡ ଅଛି ସେ ଯାଇଛି ସମ୍ବଲପୁରର ତାଙ୍କର ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା ଭଲ ଟ୍ରିଟମେଣ୍ଟ ହେଉଥିଲା ଆଜି କେଉଁ ପାଉଥିଲା ଟ୍ରିଟମେଣ୍ଟ ହେଲା ପରେ ସମ୍ବଲପୁର ବୁର୍ଲା ହସ୍ପିଟାଲ ତାକୁ ରେଫର କରିବାରୁ ସେ କଟକରେ ଆସିକି ଏସି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ସେ ପୋଲିସ କଷ୍ଟଡ଼ିରେ ମଧ୍ୟ ଥିଲା ଯେହେତୁ ପୋଲିସ ଏସ୍ପି ମାନେ ସମ୍ବଲପୁରକୁ ରିକ୍ୱେଷ୍ଟ କରିଥିଲେ ସିନିୟର ସୁପରିଟେଣ୍ଡେଣ୍ଟ ଆମର ସମ୍ବଲପୁର ପୋଲିସ ତାର ଗାର୍ଡ ଦେଇଥିଲେ ଆମର ଜଣେ ଆମ ଷ୍ଟାଫ୍ କି ଜଣେ ସୁଧୀର ସାହୁ ବୋଲି ତାର ଟ୍ରିଟମେଣ୍ଟ ଆମର ଯେମିତି ଗାଇଡ଼ଲାଇନ୍ ଅନୁସାରେ ଟ୍ରିଟମେଣ୍ଟ ସୁପରଭିଜନ ପାଇଁ ତାକୁ ପଠାଇଥିଲା
ଯେହେତୁ ସେ 10 ତାରିଖ ଦିନ ଆଫ୍ଟରନୁନ୍ ଆୱାର୍ସରେ ଏସ୍କେପ୍ କରିଛି ଆମର ଏସ୍ସି ମେଡ଼ିକାଲ, ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି, ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସେପଟେ ଏସ୍ସିବିରୁ ହାଇଦର ଫେରାର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି। ସେ କହିଛନ୍ତି ହାଇଦର ପ୍ରଥମଥର ପାଇଁ ନୁହେଁ, ଆ ପୂର୍ବରୁ ଏସ୍ସିବିକୁ 2 ଥର ସେ ଯାଇଥିଲା, ମେଡ଼ିକାଲ ଯାଇଥିଲା ହାଇଦର, ତୃତୀୟଥର ଏସ୍ସିବି ଯାଇଥିବା ବେଳେ ଫେରାର ହୋଇଛି ଗ୍ୟାଙ୍ଗଷ୍ଟର ହାଇଦର। ଜେଲ୍ରୁ ରେଫର କରାଯାଇଥିବା ସୂଚନା ରହିଥିବା କହିଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି ରାଜକିଶୋର ସାହୁ। ସମ୍ବଲପୁର ଜେଲ୍ରେ ଠିକ୍ ଥିଲା, ତାକୁ ଯେଉଁ ରେଫର କରାଯାଇଥିଲା ଏସ୍ସିବିକୁ, ଏସ୍ସିବିକୁ ତାକୁ ପଠାଯାଇଥିଲା, ଆଉ ତାର କିଛି ପ୍ରି ପ୍ଲାନ୍ କଥା ମୁଁ ଜାଣିନାହିଁ। କଟକକୁ ସେ 3 ଥର ଯାଇଥିଲା, ଯେହେତୁ କଟକ ତାର ମାସିକ ମାସରେ ତାଙ୍କ ଟାଇମ୍ ଦେଇଥିଲେ, ସେ ମାସିକ ମାସରେ ଟାଇମ୍ ଦେବା ଅନୁସାରେ ସେ ଯାଇଥିଲା। ଆଉ ଦ୍ୟାଟ୍ କ୍ୟାନ୍ ବି ବେଟର, ସେ ଜେଲର ତାଙ୍କ ବେଟର କହିପାରିବେ, ସେଠି ସେ ଫାର୍ମାସିଷ୍ଟ ବେଟର କହିପାରିବେ। କିଛି ପ୍ଲାନିଂ କିଛି ନଥିଲା, ସୁରକ୍ଷା ଠିକ୍ ଥିଲା, ଆମର ଯେମିତି ଇଣ୍ଟରଭ୍ୟୁ ହେଉଥିଲେ ଇଣ୍ଟରଭ୍ୟୁ ଦେଖା କରୁଥିଲା, ଜେଲ୍ ଭିତରେ ତାର କେହି ଲୋକ ଆସୁନଥିଲେ। ଯେକୌଣସି ପ୍ରିଜନର ମାନେ ଦେହ ଖରାପ ହେଲେ ସେରେ ମେଡ଼ିକାଲ ଯାଇପାରିବେ, ହାର୍ଡ଼କୋର୍ କ'ଣ, ହାର୍ଡ଼କୋର୍ କ'ଣ ଭିତରେ ମରିବ ନା କ'ଣ, ତା ଦେହ ଖରାପ ବାହାରକୁ ଯିବ। ଏବେ ସିଧାସଳଖ ଯିବା ପଶ୍ଚିମବଙ୍ଗର ନଦିଆକୁ, ଯେଉଁଠି ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଥିଓ ଅପନି ହାର ସାମନେ ଦେଖ, ଅବ ଦିଦି ନେ ଏକ ନଇ ରଣନୀତି ଅପନାଇ ହୈ, ଦିଦି କି ସାଜିଶ ହୈ କି ଶେଡ୍ୟୁଲ କାଷ୍ଟ, ଶେଡ୍ୟୁଲ ଟ୍ରାଇବ और ओबीसी किसी को भी वोट ही नहीं डालने दिया जाए। दीदी की साजिश है इन वर्गों के लोगों को वोट डालने से रोकना और अपने गुंडों से छप्पा वोट डलवाना। खुलेआम कहा जा रहा है कि टीएमसी के लोग केंद्रीय वाहिनी का घेराव करेंगे और दीदी के बाकी समर्थक अंदर घुस के छप्पा वोट डालेंगे। चर्चा है कि कुछ बिहार में जो हुआ वो दीदी के इसी छप्पा वोट मास्टर प्लान का हिस्सा था। दीदी, ओ दीदी, आदरणीय दीदी, कान खोल कर सुन लीजिए, आपको किसी भी मतदाता का अधिकार छीनने का अधिकार किसी ने नहीं दिया है और नहीं दिया जाएगा। आपको किसी दलित, पिछड़े, शोषित, वंचित, इनका अधिकार छीनने को नहीं दिया जाएगा। दीदी, हार जीत, अरे चुनाव में लगी रहती है, वही तो लोकतंत्र की ब्यूटी है। लेकिन देश के संविधान की बाबा साहब अंबेडकर और हरिचंद ठाकुर जी की भावनाओं को ठेस पहुंचाने का अधिकार आपको नहीं है। तुष्टिकरण की जो पट्टी आपने अपनी आंखों में जो बांध रखी है, जरा उसको खोल करके देखिए। दीदी, बंगाल और बंगाल के लोगों की गरिमा आपकी स्वार्थ भरी राजनीति से कहीं ज्यादा बड़ी है, कहीं ज्यादा विराट है, कहीं ज्यादा शक्तिशाली है। आप उसका भी अपमान कर रही है। भाई और बहनों, श्री श्री हरिचंद ठाकुर जी की कर्मस्थली बनगांव यहां से बहुत दूर नहीं है।
अभी कुछ ही दिन पहले जब मैं बांग्लादेश गया था तो ओराकांदी की पवित्र धरती को चरण स्पर्श करने का मुझे सौभाग्य मिला था। मुझे वहां मतुआ समुदाय के एक साथी मिले जिन्होंने कहा कि मैं भारत का पहला प्रधानमंत्री हूं जो ओराकांदी में श्री श्री हरिचंद ठाकुर जी का आशीर्वाद लेने पहुंचा। मैंने उनसे कहा कि बिना श्री श्री हरिचंद ठाकुर जी की इच्छा के क्या कुछ होता है क्या? ये तो भारत के प्रधानमंत्री का सौभाग्य है कि उसे ओराकांदी में श्री श्री हरिचंद ठाकुर जी, श्री श्री गुरुचंद ठाकुर जी, उनके दर्शन का अवसर मिला। साथियों, दलितों को, पीड़ितों को, शोषितों को, वंचितों को कैसे स्वाभिमान का, गरिमा का जीवन दिया जा सकता है, ये ओराकांदी में इन महापुरुषों की तपस्या के कारण साक्षात अनुभूति होती है। आपकी सेवा के लिए मैं भी ओराकांदी से नई ऊर्जा, नई प्रेरणा लेकर के आया हूं। लेकिन हैरानी की बात है कि दीदी को मेरा ओराकांदी जाना भी पसंद नहीं आया। आप बताइए भाइयों बहनों, क्या मैंने कोई गलती की है? क्या ओराकांदी जाना गलत था क्या? क्या श्री श्री हरिचंद ठाकुर की कर्मभूमि तपोभूमि पे सर नमन करना गलत था क्या? ଆସିବା ପରବର୍ତ୍ତୀ ଖବରକୁ। ପିପିଲିରେ ରାଜନୈତିକ ହିଂସାକୁ ନେଇ ବର୍ଷିଲା ବିଜେପି। ରାଜ୍ୟ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ କହିଛନ୍ତି ଶାସକ ଦଳର ଏଜେଣ୍ଟ ସାଜିଛି ରାଜ୍ୟ ପୋଲିସ। ହାଇଦରକୁ ଖୋଜିବା ବଦଳରେ ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ପୋଲିସ କର୍ମଚାରୀ, ଯାହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଫଟୋ। ଆମେ ଅଭିଯୋଗ ପରେ ସୋସିଆଲ ମିଡିଆରେ ଫଟୋ ହଟିଥିଲା ବୋଲି ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି। ସେହିପରି ଶାସକ ଦଳ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି। ଅନେକ ନେତା ଶାସକ ଦଳରେ ସାମିଲ ହେବା ପରେ ପିପିଲିରେ ହିଂସା ଘଟାଉଛନ୍ତି। ପଳାତକ ନେତା ପିପିଲି କରୁଛନ୍ତି ଆକ୍ରମଣ। ମଞ୍ଚ ଉପରେ କେମିତି ଯାହା ନାମ ଏବେ ନେଲି ଧୀରେନ୍ଦ୍ର ସାମନ୍ତରାୟ ଇତ୍ୟାଦି, ସେମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଉ ମଞ୍ଚ ଉପରେ ଆପଣ ଦେଖିପାରିବେ ବିଜେଡ଼ିର ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଇଠି ଓଡ଼ିଶାରେ କୋର୍ଟ ତାଙ୍କୁ ପଳାତକ ଘୋଷିତ କରିଛି। ଏଇ ପୋଲିସ ଯିଏ ରାଜ୍ୟ ସରକାରର ଅନ୍ତର୍ଗତ ଅଛି, ସେଇ ପୋଲିସ ଅନେକ ବର୍ଷ ଧରି ତାଙ୍କୁ ପଳାତକ ଘୋଷିତ କରିଛି, କିନ୍ତୁ ସିଏ ପାର୍ଶ୍ୱରେ ନୁହଁ, ବିଲକୁଲ ମଧ୍ୟରେ ସ୍ଥାପିତ ହୋଇକି ନିର୍ବାଚନକୁ ସେମାନେ କେମିତି ଅଟକେଇ ପାରିବେ, କେମିତି ତାକୁ ଇନଫ୍ଲୁଏନ୍ସ କରିପାରିବେ, ସେ କାମ କରୁଛନ୍ତି। ଆଉ ଠିକ୍ ତାର ଓଲଟ, ଯେଉଁ କର୍ମକର୍ତ୍ତାମାନେ ପୂର୍ବରୁ ବିଜେଡ଼ିକୁ ସହାୟତା କରୁଥିଲେ, ବିଜେଡ଼ି ଛାଡ଼ିକି ସେମାନେ ବିଜେପିକୁ ଆସିଛନ୍ତି, ଅନ୍ୟ ଦଳକୁ ଯାଇଛନ୍ତି, ତାଙ୍କୁ କେମିତି ଘେରିବା, ତାଙ୍କୁ କେମିତି ଅଟକ କରିବା, ଆକଟ କରିବା, ତାଙ୍କୁ କେମିତି ଗିରଫ କରିବା, ସେଥିପାଇଁ ପୋଲିସ ପୁରା ଚେଷ୍ଟା କରୁଛି। ଯାହା ବିରୁଦ୍ଧରେ NBW ଅଛି ତାଙ୍କୁ ମଞ୍ଚରେ ବସେଇବା, ଆ ଯାହା ବିରୁଦ୍ଧରେ କିଛି କେସ୍ ନାହିଁ ତାଙ୍କୁ ଧରିବା। ପୋଲିସ ଗୋଟିଏ ମୁଖ୍ୟ ନାୟକ ସାଜିଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ବାଧିତ କରିବାରେ। ଯିଏ ଲୋକ ଜେଲ ଭିତରେ ଥାଇକି ଟେଣ୍ଡର ଫିକ୍ସିଂ କରିକି ଲୋକଙ୍କ ଠାରୁ ଚାନ୍ଦା ଆଦା କରିବାର ଠୋସ୍ ସବୁତ ରାଜ୍ୟ ସରକାର ପାଖରେ ଥିଲେ ସୁଦ୍ଧା ତାକୁ ଯେଉଁଭଳି ଭାବରେ ଟ୍ରାନ୍ସଫର କରିକି ଅଣାଗଲା, ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ତାକୁ ବିରିୟାନୀ ଖାଇବାକୁ ଦିଆଗଲା, ଶୁଣାଯାଉଛି ତା ବେଡ୍ ତଳେ ବଟଲ ମଧ୍ୟ, ବିୟର ବଟଲ ମଧ୍ୟ ପଡ଼ିକି ଥିଲା। ତାକୁ କେଉଁମାନେ ଆଣିକି ସପ୍ଲାଏ ଦେଉଥିଲେ, ଆଉ କିଭଳି ଭାବରେ ଯେ ସୁରକ୍ଷିତରେ ଥିଲା ଯେ ଗାର୍ଡ଼, ସେ ନିଶାସକ୍ତ ହେଲା,
ତାକୁ କିଏ ଇଞ୍ଜେକ୍ଟ କଲା ନା ଖାଇବା ଖାଦ୍ୟରେ ମିଶେଇକି ତାକୁ ନିଶାଗ୍ରସ୍ତ କରି ପଳାଇବାର ଫେରାର ହେବାର ଉଦ୍ୟମ ସାଜିଶରେ କେଉଁମାନେ ରହିଲେ ଏ ବିଷୟଟାକୁ ରାଜ୍ୟ ସରକାର ଖୁଲାସା କରିବାର ଆବଶ୍ୟକତା ଅଛି। ଯଦି ଠିକ୍ ଢଙ୍ଗରେ କରେ ନାହିଁ ତାହେଲେ ଏ ସ୍ପଷ୍ଟ ଭାବରେ ବାରି ହେଉଛି ଜଣାପଡ଼ୁଛି ଯେ ନବୀନ ବାବୁ ସରକାର ଖରାପ ଲୋକ ଗୁଣ୍ଡା କ୍ରିମିନାଲର ସରକାର ଯାହା ଆଜି ଦେଖୁଥିବେ ଡେଲାଙ୍କ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଝରାଫୁଲ ମୃତ୍ୟୁ ସସ୍ପେନ୍ସ। ଆଜି ଅନ୍ୟ ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି କୁଆଖିଆ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁନ୍ଦରପଦା ଅଞ୍ଚଳର ଅମରେଶ ରାଉତ। ଅମରେଶ ହୋଟେଲ ବୁକ୍ କରିବା ସହିତ ଝରାଫୁଲ ରହିଥିବା ରୁମ୍ରେ କିଛି ସମୟ ବିତାଇଥିଲା। ହତ୍ୟାକାଣ୍ଡ ପରଠାରୁ ଅମରେଶ ଫେରାର ଥିଲା। ଗତ January 27 କୁଆଖିଆ ଥାନା ମୂଳାପାଳ ଛକ ନିକଟରୁ ଝରାଫୁଲଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ପୋଲିସ ଝରାଫୁଲର ପ୍ରେମିକ ରାକେଶ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅମରେଶ ରାଉତ ସେ ସହଯୋଗୀ ବୋଲି ମୁଖ୍ୟ ଆସାମୀର ସହଯୋଗୀ ବୋଲି ତାକୁ ପୋଲିସ କାଲି ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି କୋର୍ଟକୁ। ତାକୁ କୋର୍ଟ ରିମାଣ୍ଡ କରିଛନ୍ତି ଏବଂ ସେ ବେଲ୍ ପିଟିସନ୍ ଫାଇଲ୍ କରିଛି। ସେ ବେଲ୍ ପିଟିସନ୍ 23 ରହିଛି ଶୁଣାଣି ପାଇଁ। ଆସାମୀ 23 ନା ଆଗାମୀ 23 ଶୁଣାଣି ପାଇଁ ରହିଛି। ପରଫର୍ମାନ୍ସ କେସ୍ର ଏଭିଡ଼େନ୍ସ କଲେକ୍ସନ୍ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ୍ ଲ୍ୟାବ୍ ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡ଼େନ୍ସ କଲେକ୍ସନ୍ ଅଛି ସେସବୁ ଚାଲିଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି, ତାକୁ ବି ଧରିବା ପାଇଁ ପଦକ୍ଷେପ ନିଆହେଉଛି। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଦେୟଯୁକ୍ତ ସଙ୍ଗରୋଧ ବ୍ୟବସ୍ଥା। 3 ଓୟୋ ହୋଟେଲରେ ମୋଟ 40 ରୁମ୍ କରାଯାଇଛି। ସେଠାରେ ଡାକ୍ତରଙ୍କ ସ୍ୱାସ୍ଥ୍ୟଗତ ପରାମର୍ଶ ଉପଲବ୍ଧ ହେବ। କିମ୍ସ ସମ୍ ଓ କଳିଙ୍ଗ ହସ୍ପିଟାଲ ନିକଟରେ 3 ଓୟୋରେ ଏ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ବ୍ୟବସ୍ଥା କରିଛି ବିଏମ୍ସି। ବାଲେଶ୍ୱର ଇମାମି ପେପର ମିଲ୍ରୁ 101 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ ଆଜି 158 ପଜିଟିଭ ମଧ୍ୟରୁ କେବଳ ଇମାମିରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପେପର ମିଲ୍ରୁ 2 ଚିହ୍ନଟ ହୋଇଥିଲେ। ଆଜି 100 ପରେ ଆକ୍ରାନ୍ତ ଚିହ୍ନଟ ପରେ ଇମାମିର ଏକ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ମିଲ୍ର 3 ୟୁନିଟ୍ ମଧ୍ୟରୁ ଗୋଟିଏ ୟୁନିଟ୍କୁ ବନ୍ଦ କରିଛି ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ସିଡିଏମ୍ଓ। ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ବେଳେ କଟକଣା କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମା କେରଡ଼ା ବସନଗୁଡ଼ା ଓ କାଟିକି 3 ସୀମା ସିଲ୍ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଦିନ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟାରେ ଲୋକମାନେ ଓ ଗାଡ଼ିମୋଟର ଜିଲ୍ଲାକୁ ଆସୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। କଡ଼ାକଡ଼ି ଯାଞ୍ଚ, ଟୀକାକରଣ ଓ ଆର୍ଟିପିସିଆର୍ ପରୀକ୍ଷା ନେଇ ଡକ୍ୟୁମେଣ୍ଟ ଦାଖଲ କରିବା ସହିତ ଆବଶ୍ୟକ ପଡ଼ିଲେ 7 କ୍ୱାରେଣ୍ଟାଇନ୍ରେ ରଖାଯିବା ପାଇଁ ବ୍ୟବସ୍ଥା କରାଯିବ। ଜିଲ୍ଲା ପୁଲିସ୍ ଟିମ୍, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଆଞ୍ଚଳିକ ପରିବହନ କର୍ମଚାରୀ ଓ ସରକାରୀ କର୍ମଚାରୀ 24 ରହି କାର୍ଯ୍ୟକ୍ରମ ନିର୍ବାହ କରିବେ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଚେକିଂ ଜୋରଦାର। ତେଣୁ ଆଜିଠାରୁ ରାୟଗଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଗୁଣପୁର ଉପଖଣ୍ଡ ବାସନାଗୁଡ଼ା ଓ ରାମନାଗୁଡ଼ା ବ୍ଲକ କାଟିକି ନିକଟରେ ଅସ୍ଥାୟୀ ଚେକିଂ ପୋଷ୍ଟ ଖୋଲାଯାଇଛି, ଯାହାର ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଥର୍ମାଲ୍ ସ୍କ୍ରିନିଂ ସହିତ ବାହାରୁ ଆସୁଥିବା ପ୍ରବାସୀଙ୍କୁ ଏକ ଅଣ୍ଡରଟେକିଂ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଥର୍ମାଲ୍ ସ୍କ୍ରିନିଂରେ ସନ୍ଦେହ ହେଲେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ ସହିତ ଯୋଗାଯୋଗ କରି ଟେଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆର ଏଇଟା ତ ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର ସାର୍, ଯେଉଁ ପାଇଁ ବୋଲିକି ସବୁ ଚେକିଂ ଚାଲିଛି ସାର୍। ମାସ୍କ ପିନ୍ଧ ବୋଲିକି ଆପଣମାନ ଲୋକମାନେ ସବୁ ଖୋଇବାକୁ ହେଉଛି ସାର୍। ଆଉ ଏବେ ତ ଆମେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ବୋଲିକି ସବୁ ସରପଞ୍ଚ, ବିଡ଼ିଓ, ସବୁ ପୁଲିସ୍ ସବୁ ଆସିକି ସବୁ ଚେକିଂ ଚାଲିଛି ସାର୍। ମାସ୍କ ପିନ୍ଧିବା ପାଇଁ ବୋଲିକି ଯେଉଁ ଲୋକମାନେ ଆସୁଛନ୍ତି ଆନ୍ଧ୍ରାରୁ ଆସୁଛନ୍ତି, ସେ ଲୋକମାନେ ମାସ୍କ ପିନ୍ଧ ଆଉ ହେଲମେଟ୍ ପିନ୍ଧ ବୋଲିକି ଆମେ ସବୁ ଆସି ଷ୍ଟେସନ୍ଟା କହୁଛୁ। ଜଗନ୍ନାଥପୁର ବାସନାଗୁଡ଼ା ଚେକ୍ପୋଷ୍ଟ ବର୍ତ୍ତମାନ ଅଛୁ। ଓଡ଼ିଶା ଲୋକ ଯେତେବେଳେ ଆନ୍ଧ୍ରରେ ଯାଉଛନ୍ତି, କିଛି ରହୁଛନ୍ତି, ସେମାନେ ଫେରିଲା ବେଳକୁ କେତେ ଦିନ ରହିଲେ କ'ଣ ରହିଲେ ସେମାନଙ୍କର ଯାଞ୍ଚ କ୍ରିୟା କରାହେଉଛି। ଆଉ ସେମାନଙ୍କର ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ଭେହିକଲ୍ ନମ୍ବର, ମୋବାଇଲ୍ ନମ୍ବର ଏବଂ ସେମାନେ କେଉଁଠୁ ଆସିଲେ, କେଉଁଠୁ ଯାଉଛନ୍ତି, ଆଉ ସେ କେତେ ସମୟ ରହିବେ, ଆଉ ସେମାନେ ଆଧାର କାର୍ଡ଼ ସବୁ ଟିପିକି ରଖାହେଉଛି, ଆଉ କେତେ ସମୟ ଫେରିବେ ସେମାନେ ମଧ୍ୟ ରେଜିଷ୍ଟର କରାହେଉଛି। ତା ସହିତ ଯେଉଁମାନେ ଆଇସୋଲେସନ୍ର ରହିବା ଉପଯୋଗୀ ଦୀର୍ଘ ଦିନ ରହିଲେ ତାଙ୍କର ଅଣ୍ଡରଟେକିଂ ଆମେ ନେଉଛୁ। ଏଇଟା ହେଉଛି ଅଣ୍ଡରଟେକିଂ ଫର୍ମ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶଗଡ଼ ସୀମାନ୍ତରେ ସଜାଗ ରହିଛି ପୋଲିସ୍। ପ୍ରତିଦିନ ଛତିଶଗଡ଼ରୁ ଓଡ଼ିଶାକୁ ଶହଶହ ଗାଡ଼ି ଆସୁଥିବା ଯୋଗୁଁ କୋଟପାଡ଼ ଚାନ୍ଦିଲି 63 ନମ୍ବର ଜାତୀୟ ରାଜପଥରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଯାଞ୍ଚ କରିବା ସହିତ ମାସ୍କ ଯାଞ୍ଚ, ଥର୍ମାଲ୍ ସ୍କ୍ରିନିଂ ଓ ନାମ ପଞ୍ଜୀକରଣ କରାଯାଉଛି। ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହି କରୋନା ଲକ୍ଷଣ ଦେଖାଗଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି। ଅଦା ଟ୍ରକ୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ବ୍ରହ୍ମପୁରସ୍ଥିତ ଜଗନ୍ନାଥପୁର ଛକ ପୁକୁଡ଼ିବନ୍ଧ ଜଙ୍କସନ୍ରୁ ଗଞ୍ଜେଇ ଧରାପଡ଼ିଛି। 920 କିଲୋ ଗଞ୍ଜେଇ ଜବତ ସହିତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରି ଏବଂ ଗଜପତିରୁ ଚାଲାଣି ହେଉଥିଲା ଗଞ୍ଜେଇ ଟ୍ରକ୍ ଏବଂ ପିକ୍ଅପ୍ ଭ୍ୟାନ୍ ଜବତ ହୋଇଛି। ପୁଣି ଗୁରୁଙ୍କ ନାଁରେ କଳଙ୍କ, ଆସିଲା ଲଜ୍ଜାର ସଙ୍ଗୀନ ଅଭିଯୋଗ। କଟକର ଏକ ଘରୋଇ ସ୍କୁଲ ଗଣିତ ଶିକ୍ଷକଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କୁ ହୋଟେଲ ଡାକି ଭିଏସ୍ଟି ପରୀକ୍ଷା ନାଁରେ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ମଧୁପାଟଣା ଥାନାରେ ଅଭିଯୋଗ ହୋଇଛି। ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ଗଣିତ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ଡାକ୍ତରଖାନା ପାଇଁ ଜାରି ହେଲା ନୂଆ କରୋନା ଗାଇଡ୍ଲାଇନ୍। ରାଜ୍ୟର ସମସ୍ତ ଡାକ୍ତରଖାନା ପାଇଁ ଏହି ଗାଇଡ୍ଲାଇନ୍ଟି ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ଗାଇଡ୍ଲାଇନ୍ ଅନୁସାରେ ସେଣ୍ଟ୍ରାଲ୍ ରେଜିଷ୍ଟ୍ରେସନ୍ ବଦଳରେ ମାନୁଆଲ୍ ରେଜିଷ୍ଟ୍ରେସନ୍ ହେବ। ଆବଶ୍ୟକତା ନଥିଲେ ସଂକ୍ରମିତଙ୍କୁ ଆଡମିସନ୍ କରାଯିବ ନାହିଁ। ଜରୁରୀକାଳୀନ ଅସ୍ତ୍ରୋପଚାର ବିନା ସାଧାରଣ ଅସ୍ତ୍ରୋପଚାର ମନା। ଗୁରୁତର ରୋଗୀଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ରହିବାକୁ ଅନୁମତି ମିଳିଛି। ଓପିଡି ଆଇପିଡିକୁ ମିଡିଆ ପ୍ରବେଶ ଉପରେ କଟକଣା। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 351,302 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9,269 ଆକ୍ଟିଭ୍ କେସ୍ ରହିଛି। ତା ଭିତରେ 34,62 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 340,062 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ କରୋନା ଯୋଗୁଁ 1928 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 6,40,456 ସାମ୍ପଲ୍ ଟେଷ୍ଟ ହୋଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି ଡାକ୍ତରଖାନା ପାଇଁ, କ'ଣ ଗାଇଡ୍ଲାଇନ୍ ଜାରି କରାଯାଇଛି କରୋନାକୁ ଆଖି ଆଗରେ ରଖି? ଦେଖନ୍ତୁ ନୀଳିମା, ବିଶେଷ କରି ଯେହେତୁ କୋଭିଡ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ବୃଦ୍ଧି ପାଉଛି, ସେ ଦୃଷ୍ଟିକୋଣରୁ ବିଭିନ୍ନ ମେଡିକାଲ ପାଇଁ ରାଜ୍ୟ ସରକାର ଗୋଟେ ଗାଇଡ୍ଲାଇନ୍ ଜାରି କରିଛନ୍ତି, ଏସ୍ଓପି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଡାକ୍ତରଖାନାରେ କିଭଳି ରୋଗୀ, ଡାକ୍ତର ଏବଂ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଏଇ କରୋନାର ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ଅନୁପାଳନ କରିବେ, ଏବଂ କିଭଳି ମେଡିକାଲରେ ରୋଗୀମାନଙ୍କର ସଂଖ୍ୟା ଟିକେ କମ୍ ରହିବ, ଯେହେତୁ ମେଡିକାଲ ଗହଳି ରହୁଛି, ସଂକ୍ରମଣ ଅଧିକ ବଢିବାର ଚାନ୍ସେସ୍ ଅଛି, ସେ ଦୃଷ୍ଟିକୋଣରୁ ଅଧିକ ରୋଗୀ କିଭଳି ନ ଆସିବେ ମେଡିକାଲ, କିଭଳି ତାଙ୍କୁ ଟେଲି ମେଡିସିନ ଜରିଆରେ ତାଙ୍କ ଘରେ ହିଁ ଫାସିଲିଟି ମିଳିବ, ସେ ଦିଗରେ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଯଦି ଜରୁରୀକାଳୀନ ଅସ୍ତ୍ରୋପଚାର ନାହିଁ ତାହେଲେ ଯୋଉଠି କମ୍ ଅସ୍ତ୍ରୋପଚାର ହଉଛି ସେଇଠି ହିଁ କରନ୍ତୁ। ତା ସହିତ ଆଉ ଗୋଟିଏ ବଡ କଥା ହେଲା, ନିହାତି ଆବଶ୍ୟକ ନଥିଲେ ମେଡିକାଲ ନ ଆସନ୍ତୁ, ଏଭଳି କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଏସ୍ଓପି ମାଧ୍ୟମରେ, ଯାହାର ନିହାତି ଜରୁରୀ ଅଛି ସେମାନେ ମେଡିକାଲ ଆସନ୍ତୁ, ଯଦି କିଛି ଛୋଟ ମୋଟ ଆପଣଙ୍କର ଦେହ ଖରାପ ଅଛି ତାହେଲେ ପାଖ ଦୋକାନରୁ ମେଡିସିନ ନେଇ ଘରେ ଟ୍ରିଟମେଣ୍ଟ ହୁଅନ୍ତୁ ବୋଲି ଏଭଳି ଗୋଟିଏ ଏସ୍ଓପି ଜାରି କରାଯାଇଛି। ସବୁଠୁ ବଡ କଥା ହେଉଛି ଓପିଡି ଗୁଡିକରେ ମଧ୍ୟ ଡାକ୍ତରମାନଙ୍କୁ କୁହାଯାଉଛି ଯେ ଯେଉଁମାନେ ରେଗୁଲାର ଆସୁଛନ୍ତି ମେଡିକାଲ ସେମାନଙ୍କୁ ମନା କରାଯାଉ, ସେମାନେ ରେଗୁଲାର ମେଡିକାଲ ନ ଆସନ୍ତୁ, ଏବଂ ଡାକ୍ତରମାନଙ୍କୁ ଆଉ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି ତାଙ୍କୁ ଚେକଅପ୍ କରିକିରି ମେଡିସିନ ଦିଆଯାଉ, 10-15 ଦିନ ପାଇଁ ମେଡିସିନ ଦିଆଯାଉ, ଯେମିତି ସେ 15 ଦିନ ଭିତରେ ପୁଣି ଥରେ ମେଡିକାଲକୁ ଆସିବା ପାଇଁ ବାଧ୍ୟ ନ ହେବେ। ନିହାତି ଭାବରେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ମେଡିକାଲ ଗୁଡିକୁ ଫାଙ୍କା ରଖିବା ପାଇଁ, ଯେହେତୁ ସଂକ୍ରମଣ ବଢୁଛି ଏବଂ ସଂକ୍ରମିତ ସଂଖ୍ୟା ମଧ୍ୟ ବଢୁଛି, ସେ ଦୃଷ୍ଟିକୋଣରୁ ସମସ୍ତ ହସ୍ପିଟାଲ ଗୁଡିକୁ ଫାଙ୍କା ରଖାଯିବା ପାଇଁ ଚେଷ୍ଟା କରାହଉଛି। ତା ସହିତ ଯୋଉ କୋଭିଡ ହସ୍ପିଟାଲ ଥିଲା ସବୁଗୁଡ଼େ ଖୋଲିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ଏବଂ ଦରକାର ପଡିଲେ ଏଇ ଯୋଉ କୋଭିଡ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ ଯୋଜନା ଆରମ୍ଭ କରିଛନ୍ତି।
ତ ଦୀପେ, ଅନ୍ୟପଟେ ବି ଯଦି ଆମେ ଦେଖିବା କି ଗୁରୁତର ନଥିଲେ ଯେଉଁ ଅସ୍ତ୍ରୋପଚାର କଥା କୁହାଯାଇଛି ଏବଂ ତା ସହିତ ସଂକ୍ରମିତକୁ ଆଡମିସନ୍ କରାଯିବ ନାହିଁ, ମାନୁଆଲ୍ ରେଜିଷ୍ଟ୍ରେସନ୍ କଥା କୁହାଯାଇଛି, ସେ ବିଷୟରେ କ'ଣ ସବିଶେଷ ଭାବରେ କୁହାଯାଇଛି? ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯେତେବେଳେ ଗତ ବର୍ଷ ମଧ୍ୟ ସରକାର ଏହି ସମାନ ପନ୍ଥା ଅବଲମ୍ବନ କରିଥିଲେ, ରୋଗୀମାନଙ୍କୁ ମେଡିକାଲ ଠୁ ଦୂରେଇ ରଖିବା ପାଇଁ ଟେଲିମେଡିସିନ ଜରିଆରେ ସେମାନଙ୍କୁ ସେବା ଯୋଗାଇ ଦିଆହଉଥିଲା ଏବଂ ଡକ୍ଟର ମାନେ ସେଠି ବସୁଥିଲେ, ଟେଲିକଲର ମାଧ୍ୟମରେ ରୋଗୀମାନଙ୍କୁ ସେବା ଯୋଗାଇ ଦିଆହଉଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସରକାର ସେହି କଥା ଚିନ୍ତା କରୁଛନ୍ତି, ଯେହେତୁ ସଂକ୍ରମଣ ବଢୁଛି ସେଥିପାଇଁ କିଭଳି ଲୋକମାନେ ନ ଆସିବେ ମେଡିକାଲକୁ, ସେଥିପାଇଁ ଯୋଉ ମାନୁଆଲ ରେଜିଷ୍ଟ୍ରେସନ ର ବ୍ୟବସ୍ଥା କରାହଉଛି ଏବଂ ତା ସହିତ ଆପଣ ଦେଖିବେ ମାନୁଆଲକୁ ବନ୍ଦ କରାଯାଇ ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଅନଲାଇନ ମାଧ୍ୟମରେ ହିଁ ଆପଣ ଟେଲିମେଡିସିନ ଯୋଉ ରହିଛି ଟେଲିକଲର ମାଧ୍ୟମରେ ଆପଣ ଚିକିତ୍ସା ନିଅନ୍ତୁ ବା ଚିକିତ୍ସା ସୁବିଧା ଲାଭ ଉଠାନ୍ତୁ, ଏକଥା ସରକାର କହୁଛନ୍ତି। ତା ସହିତ ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁମାନଙ୍କର ନିହାତି ଅସ୍ତ୍ରୋପଚାର କରିବାର ଆବଶ୍ୟକ ରହିଛି ସେମାନେ ହିଁ ଅସ୍ତ୍ରୋପଚାର କରିବାକୁ ଆସନ୍ତୁ, ନହେଲେ ଅସ୍ତ୍ରୋପଚାର କରିବାକୁ ଆସନ୍ତୁ ନାହିଁ। ଯଦି 2-3 ମାସ ଏମିତି ଚଳିପାରିବ ତାହେଲେ ଆପଣମାନେ ମେଡିକାଲକୁ ଆସି ଅସ୍ତ୍ରୋପଚାର କରନ୍ତୁ ନାହିଁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାହଉଛି, କାରଣ ବର୍ତ୍ତମାନ ବିଭିନ୍ନ ଡାକ୍ତରମାନେ ମଧ୍ୟ ସଂକ୍ରମିତ ହେବାର ଦେଖାହଉଛି। ଜାଣିଛନ୍ତି ଆପଣ କ୍ୟାପିଟାଲ ହସ୍ପିଟାଲ 2 ଜଣ ଡାକ୍ତର ସଂକ୍ରମିତ ହେଲେଣି, ତ ଏଭଳି ସ୍ଥିତିରେ ସରକାର ଚାହୁଁଛନ୍ତି କିଭଳି ଅନ୍ୟ ଲୋକମାନେ ବର୍ତ୍ତମାନ ସଂକ୍ରମିତ ନ ହୁଅନ୍ତୁ, ଯେହେତୁ ସଂକ୍ରମଣ ଏରିଆ ବୋଲି ବର୍ତ୍ତମାନ ଡାକ୍ତରଖାନାକୁ ବିବେଚନା କରାହଉଛି, ଏଠି ଅନେକ ଲୋକଙ୍କ ଯାଆସ ରହୁଛି ଏବଂ ସେଠି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ମଧ୍ୟ କିଛି ଲୋକ ପାଳନ କରୁନାହାନ୍ତି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ କୁହାଯାଉଛି ଆପଣମାନେ ନିହାତି କାମ ନଥିଲେ, ନିହାତି ଆପଣଙ୍କ ଯଦି ଜରୁରୀ ନାହିଁ ତାହେଲେ ଆସନ୍ତୁ ନାହିଁ ମେଡିକାଲ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ରେଟଲାମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ତେବେ ଯାହା ସୂଚନା ରହିଛି କି ଡାକ୍ତରଖାନା ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି ସମସ୍ତ ଡାକ୍ତରଖାନା ପାଇଁ, ଏହି ରାଜ୍ୟରେ ଯେତେ ସବୁ ଡାକ୍ତରଖାନା ରହିଛି ସେଥିପାଇଁ ଏସବୁ ନୂଆ ଗାଇଡ୍ଲାଇନ୍କୁ ଜାରି କରାଯାଇଛି। ସମୟ ଯାଇଛି ବୁଲେଟିନ୍ କୁ ରଖିବା, ନମସ୍କାର।